ଆଜିକାଲି ସମସ୍ତେ ଗ୍ୟାସ୍ ବ୍ୟବହାର କରି ରୋଷେଇ କରୁଛନ୍ତି। ଆଉ ଗ୍ୟାସ୍ରେ ରୋଷେଇ କରିବା ବହୁତ ସହଜ ହୋଇଥାଏ। ଗ୍ୟାସ୍ରେ ରୋଷେଇ କରିବା ଭଲ ଯେତିକି, ମନ୍ଦ ବି ସେତିକି। କିଛି ଲୋକଙ୍କୁ ଗ୍ୟାସ୍ର ବ୍ୟବହାର ଅଳ୍ପ ମାତ୍ରାରେ ଜଣାଥାଏ, କିନ୍ତୁ ସମ୍ପୂର୍ଣ୍ଣ ଜଣା ନଥାଏ। ଗ୍ୟାସ୍ର ବ୍ୟବହାର ସମ୍ପୂର୍ଣ୍ଣ ଜାଣିବା ଆବଶ୍ୟକ, କାହିଁକିନା ଗ୍ୟାସ୍ ବ୍ୟବହାର ବହୁତ ଭୟଙ୍କର ଅଟେ। ଯଦି ଗ୍ୟାସ୍ର ବ୍ୟବହାର ସମ୍ପୂର୍ଣ୍ଣ ଭାବେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ ଜାଣିବା ଗ୍ୟାସ୍ ବ୍ଲାଷ୍ଟରୁ କେମିତି ରକ୍ଷା ପାଇବା। ପ୍ରଥମେ ଯେତେବେଳେ ଆପଣ ସିଲିଣ୍ଡର ଆଣୁଛନ୍ତି, ସିଲିଣ୍ଡରଟିର ସିଲ୍ ଖୋଲି ଚେକ୍ କରନ୍ତୁ, କାହିଁକି ନା ବେଳେବେଳେ ସିଲିଣ୍ଡରରେ ଲାଗିଥିବା ପିନ୍ ଭାଙ୍ଗି ଯାଇଥାଏ। ଠିପି ଖୋଲିଲା ମାତ୍ରେ ଗ୍ୟାସ୍ ଗୁଡ଼ିକ ଭସ ଭସ ହୋଇ ବାହାରିଥାଏ। ସାଙ୍ଗମାନେ, ଆଜିର ଏ ଭିଡ଼ିଓଟି ବନେଇବାର କାରଣ ମୁଁ ନିଜେ ଆଜି ଏ ପରିସ୍ଥିତିର ସାମ୍ନା କରିଥିଲି। ଗ୍ୟାସ୍ ଟାଙ୍କିର ଠିପି ଖୋଲିଲା ମାତ୍ରେ ଭସ ଭସ ହୋଇ ଗ୍ୟାସ୍ ବାହାରିଥିଲା। ହେଲେ ସମୟ ଭଲ, ସେଠି କୌଣସି ନିଆଁ ଜଳୁନଥିଲା। ନଚେତ୍ ମୁଁ ଆଜି ଏ ଭିଡ଼ିଓ ବନେଇ ପାରିନଥାନ୍ତି। ଦର୍ଶକ ବନ୍ଧୁ, ଏ କଥାକୁ ଜମା ବି ମଜାକ ଭାବିବେନି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ବିପଦ ସବୁବେଳେ ଆସେନି। ଯେତେବେଳେ ଆସେ, ସବୁ ସର୍ବନାଶ କରିଦିଏ। ତେଣୁ ବେଳ ଥାଉ ଥାଉ ସତର୍କ ରହିବା ନିହାତି ଆବଶ୍ୟକ। ଆଉ ସବୁବେଳେ ଏଜେନ୍ସିଙ୍କ ଠାରୁ ନୂଆ ସିଲିଣ୍ଡର ଆଣନ୍ତୁ। କିଛି ସିଲିଣ୍ଡରରେ ଏକ୍ସପାୟରି ଡେଟ୍ ଚାଲି ଯାଇଥାଏ, କିନ୍ତୁ ଏଜେନ୍ସି ମାନେ ସେ କଥା ଜମା ବି ନଜର ଦିଅନ୍ତି ନାହିଁ ବା ଏଜେନ୍ସି ସେ କଥାକୁ ଜମା ବି ଧ୍ୟାନ ଦେଇନଥାନ୍ତି। ଦେଖିବେ, ସିଲିଣ୍ଡର ଉପରେ କେତେ କେଜି ଗ୍ୟାସ୍ ଅଛି ନିଶ୍ଚୟ ଲେଖାଥିବ ଆଉ ଗ୍ୟାସ୍ର ଏକ୍ସପାୟରି ଡେଟ୍ ମଧ୍ୟ ଲେଖାଥିବ। ଯଦି ବି ଆପଣ ଜାଣି ନପାରିବେ, ତାହେଲେ ଗ୍ୟାସ୍ ଡେଲିଭରି ପିଲାମାନଙ୍କୁ ପଚାରି ବୁଝି ନିଅନ୍ତୁ। ଯଦି ସେମାନେ ସାଟିସ୍ଫାଇ ଉତ୍ତର ନ ଦିଅନ୍ତି, ତାହେଲେ toll free number 1800 2 333 555 କୁ କଲ୍ କରି ନିଜର କମ୍ପ୍ଲେନ୍ ଜଣାଇ ପାରିବେ। ଆଉ ପ୍ରତ୍ୟେକ ବର୍ଷ ଗ୍ୟାସ୍ କନେକ୍ସନ୍ ପାଇପ୍କୁ ରେଗୁଲେଟର ସହିତ ଚେଞ୍ଜ କରନ୍ତୁ। ତାର ରେଗୁଲେଟର ମଧ୍ୟ ଚେଞ୍ଜ କରିଦିଅନ୍ତୁ। ଏହା ସମ୍ପୂର୍ଣ୍ଣ ମାଗଣାରେ ଚେଞ୍ଜ କରିପାରିବେ, କିନ୍ତୁ ପୁରୁଣା ପାଇପ୍ କିମ୍ବା ପୁରୁଣା ରେଗୁଲେଟର ଥିବା ନିହାତି ଆବଶ୍ୟକ। ରେଗୁଲେଟରରୁ ଆସିଥିବା ପାଇପ୍ କିମ୍ବା ଚୁଲାରେ କନେକ୍ସନ୍ ହୋଇଥିବା ପାଇପ୍ ପାଖରେ କ୍ଲାମ୍ପ ଲଗାନ୍ତୁ। ନଚେତ୍ ବେଳେବେଳେ ଗ୍ୟାସ୍ ପ୍ରେସରରେ ପାଇପ୍ଟି ଖସି ଯାଇଥାଏ। ଏହା ସତ୍ତ୍ୱେ ବି ଯଦି କୌଣସି ମତେ ସିଲିଣ୍ଡରରେ ନିଆଁ ଲାଗିଯାଏ, ତାହେଲେ ଆପଣ ବ୍ୟବହାର କରୁଥିବା ମୋଟା ଚଦର କିମ୍ବା ମୋଟା କମ୍ବଳ ଘୋଡ଼ାଇ ଦିଅନ୍ତୁ, ଯେମିତି ଅକ୍ସିଜେନ୍ ପଶି ନପାରିବ। ଯଦି ଅଧିକ ଜୋରରେ ଜଳୁଥାଏ, ତାହେଲେ ଚଦର କିମ୍ବା କମ୍ବଳକୁ ଓଦା କରି ତା ଉପରେ ଘୋଡ଼ାଇ ଦିଅନ୍ତୁ। ଦେଖିବ, ନିଆଁ ସଙ୍ଗେ ସଙ୍ଗେ ଲିଭିଯିବ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତଳେ ଦେଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନଟିକୁ ଚିପି ଦିଅନ୍ତୁ। ମୋର ସମସ୍ତ ଭିଡ଼ିଓ ଦେଖିପାରିବେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ଚିହ୍ନ ଆଉ ଲାଇକ୍ ଚିହ୍ନଟିକୁ ଟିକେ ଦବାଇ ଦିଅନ୍ତୁ।